ଏ ସାଙ୍ଗମାନେ ଆଜି ମୁଁ କ'ଣ ପାଇଁ ଆମ୍ବ ଖଟା କଲି ଆପଣମାନେ ମୋ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆଜି ଯେହେତୁ ସଂକ୍ରାନ୍ତି ଥିଲା ନା ମନ୍ଦିର ଯାଇଥିଲି ହେରି ଆଉ ମନ୍ଦିରରୁ ଆସିକି ଦେଖେ ତ ଆମ ବାରିପଟେ ଗୋଟେ ଆମ୍ବ ପଡ଼ିଛି। ଆମ୍ବର ଅବସ୍ଥା ନା ଆମ୍ବ ହେଇକି ନାହିଁ, ତାକୁ ପୁରା ଗୁଣ୍ଡୁଚି ଖାଇକି ପୁରା ନଷ୍ଟ କରିଦେଇଛି। ମୋତେ ତ ଦେଖିକି ବହୁତ ଦୁଃଖ ଲାଗିଲା। ଏପଟେ ଆମ ବାବୁ ଏସବୁ ଦେଖିକି ଚାଲି ଯାଇଥିଲେ ଆମ୍ବ ତୋଳିବାକୁ। ସେ ଏତେ ଆମ୍ବ ତୋଳିକି ଆଣିଲେ ଯେ ମୋତେ ଭାରି ଖୁସି ଲାଗିଲା। ଯାହା ହଉ ଆମ ଗଛରେ ଏତେ ଶୀଘ୍ର ଆମ୍ବ ହେଇଯାଇଛି, ସେଥିରୁ ଗୋଟେ ଆମ୍ବ ନେଇକି ମୁଁ ଠାକୁର ପୂଜା କରିଦେଇଥିଲି। ଆଜି ଯେହେତୁ ସଂକ୍ରାନ୍ତି ଥିଲା ମୁଁ ଅରୁଆ ଡାଲମା ରାନ୍ଧିଲେ ଆସିକି ବାବୁ ଆମର କହିଲେ ଟିକେ ଆମ୍ବ ଖଟା କରିଦିଅ। ମୁଁ ଆମ୍ବକୁ କଟାକଟି କରି ଖଟା ବନେଇଲା ଆସିକି ବାବୁଙ୍କୁ କହିଲି, ଏତେ ଆମ୍ବ କ'ଣ ପାଇଁ ଆଣିଲ ଯେ? ପାଚିଥିଲେ କ'ଣ ଖାଇନଥାନ୍ତେ? ଆମ ବାବୁ କହିଲେ ପାଚିଲା ପର୍ଯ୍ୟନ୍ତ ଥିବ ଯେ ଖାଇବ, ସବୁଯାକ ଗୁଣ୍ଡୁଚି ଖାଇଯାଇଥିବ। ତାଙ୍କ ସାଙ୍ଗେ କଥା ହେଇକି ନା ଗୁଡ଼ ପକାଇବାକୁ ଭୁଲି ଯାଇଥିଲି। ସତରେ ସାଙ୍ଗମାନେ, ଆମ୍ବ ଖଟାରେ ଯଦି ଗୁଡ଼ ପକାଇଦେଲା ନା ସ୍ୱାଦ ତ ତାର ଦ୍ୱିଗୁଣ ବଢ଼ିଯାଇଥାଏ ଆଉ। ତାପରେ ଏପଟେ ଆମ୍ବ ଖଟା ମୋର ହେଲା ଆସିକି ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି ଆଉ ମୋ ଆମ୍ବ ଖଟା ବି ହେଇଯାଇଥିଲା। ମୋ ଆମ୍ବ ଖଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ କରିଦେ। ରହିଲି, ଜୟ ଜଗନ୍ନାଥ।